अब्बू कम कम। तुम कौन खाऊच? हाँ? तुम आंबुल खाऊच? हाँ? तेलुगु तेलुगु पिला को आंबुल खुआउची। ସବୁ ଖାଇବା ଶିଖିବ ସେ। ଖାଲି ଦହି ଖାଇଲେ ଚଳିବନି ହେଲା। ବସ ବସ ଏଇଠି। ହଁ ହଁ ମୁଁ ତାକୁ ଆମ୍ବୁଲ ଦେଇ ଦେଇଛି ଖାଇବା ଲାଗି। ଡବାରୁ କାଢିକି ଖା। କଣ ହେଲା? କଣ ହେଲା? ଆମ୍ବୁଲ ଖାଇ କେମିତି ଲାଗୁଛି? ଆଁ ଦିଅ ମତେ, ମତେ ଦିଅ। ଦଉନ। ମତେ ଛିଡେଇକି ବକଟେ ଦବୁ। ଏଠି ବକଟେ ନାଗୁରୁ ପିଲା ଏତେ ସମସ୍ତଦାର ତା ଭିତରେ ଅଛି। ହେ ଆ ସାଙ୍ଗରେ ଖେଳି ଖେଳିକି ମୋ ଟାଇମ୍ ପଳଉଛି। ତମ ପାଣି ପିଲା ପରେ ତମ ହିକ୍କା ଭଲ ହେଲାନି? ଆଁ ଏଇ ଛି ଛି ମ୍ୟାଟ୍ ନାଇଁ ଛି। ହେଇ ତ ବୁଝିପାରୁନି ମୋ କଥା। ମୁଁ ତାକୁ କ'ଣ ବୁଝିବି? ତାକୁ ତେଲୁଗୁରେ କ'ଣ ତାକୁ ବୁଝିଲେ ସେ ବୁଝିବ? ମୁଁ ଓଡ଼ିଆ କଥା ଥୋଡ଼ି ନା ବୁଝିପାରୁଛି। ଇସ୍ नो ଛି ୱିଟ୍। वाव नियो नियो नियो। हाँ